ଆପଣ କହିଲେ ମତେ କହିଦେଲେ ମୁଁ ପଢ଼ନ୍ତି ଆପଣ ଏହା କହିଲେ ନା ଆପଣ କହିଦେଉନାହାନ୍ତି ଆପଣ ପରିଷ୍କାର ଲୋକ ନୁହନ୍ତି ଶୁଣ ଛାଡ଼ୁ ଦ୍ୱିତୀୟ କଥା ହେଲା ବୁଝିହେଲାନି ଆପଣ ଜ୍ଞାନରୁ ମୁଁ କାଣିଚେ ପାଇବାକୁ ଚାହୁଁଛି ଯେ କହିଲେ ଯେ ମତେ ଆପଣଙ୍କ ଜ୍ଞାନରୁ ଆପଣଙ୍କ ମହାନ ଜ୍ଞାନରୁ ମୁଁ କାଣିଚେ ପାଇବାକୁ ଚାହୁଁଛି ଆପଣ ନିଜେ କହିଲେ ଆପଣ ବହି ପଢୁଛନ୍ତି ପରା ଆପଣ ଶୁଣେଇ ଦେଲେ ଖାଲି ଶହ ଶହ ବହି ଅଛି ତା ଉପରେ ଡ୍ରେସ୍ ଉପରେ ଯଦି ଅଛି ତାହେଲେ ଡ୍ରେସ୍ କୋଡ଼ଟା ତ ସେଇଠି ଲଗେଇ ଦେବେ ଆଉ ଆପଣ କାହିଁକି ଆପଣ କାହିଁକି ଶୁଣୁଛନ୍ତି ଆପଣ ଭୁଲ କଥା କହୁଛନ୍ତି କହିଲେ ଆପଣ ନିଜେ ଭୁଲ କହୁଛନ୍ତି ସବୁ ଭୁଲ ଭାଲ କହୁଛନ୍ତି ଇଆଡ଼େ କହୁଛନ୍ତି ବହିରେ ସବୁ ଲେଖା ହେଇଛି ଦ୍ୱିତୀୟ କଥା ହେଲା ଲେଖାପଡ଼ କବି ବିନାୟକ ମହାପାତ୍ର ଯୋଉ କହିଲେ ସେଠି ଟିକେ ଦ୍ୱନ୍ଦ୍ୱ ତାଙ୍କର ଭିତରେ ଟିକେ ଦୁର୍ବଳତା ଅଛି ସେ ଦୁର୍ବଳତାକୁ ମୁଁ ମଧ୍ୟ ଏକ୍ସପୋଜ୍ କରିଦେବା ପାଇଁ ଚାହେଁ କଣ ଯେଉଁ ସମୟରେ କୁହାଗଲା ମନେ ହେଲା ସତେ ଯେମିତି ରତ୍ନଭଣ୍ଡାରର ସମସ୍ୟା ଉପରେ ଲୋକଙ୍କ ଧ୍ୟାନକୁ ହଟେଇବା ପାଇଁ ଏମିତି ଗୋଟେ କଥା କୁହାଗଲା ଆଚ୍ଛା ଏଇଟା ଗୋଟେ ହେଲା ସେ ଗ୍ରହଣ କରିବା ନ କରିବା ଅଲଗା କଥା ଦ୍ୱିତୀୟ କଥା ହେଲା ସେଥିପାଇଁ ସେ ତା ଦ୍ୱାରା କହିଲେ ହଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ ଆସିବେନି ସାର୍ ପ୍ୟାଣ୍ଟ ସାର୍ଟଟି ବି ଅସୁବିଧା କହୁଛି କହୁଛି ଯାଉଛି କହିଲେ ଯୋଉ କଥାଟା ଆମର ସେଇଭଳିଆ କଥା କହିଲେ ସେ ଯୋଉ କଟା ହେଇଛି କାହାର ଆଣ୍ଠୁ ପାଖରେ କଟା ହେଇଛି ତ କାହାର କାନ୍ଧ ପାଖରେ କଟା ହେଇଛି ଆଉ କାହାର ପିଠି ପଟୁ ମେଞ୍ଚେ କଟା ହେଇଯାଇଛି ବୁଢା ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ମର୍ଣ୍ଣିଂ ୱାକ୍ କରୁଛନ୍ତି ବଢିଆ କଥା କହିଲେ ପ୍ରତାପ ରଥଙ୍କୁ ମୁଁ ବର୍ତ୍ତମାନ ଏତେ ଧନ୍ୟ ମୁଁ ଯାଇଥିଲି ଗୋଆ ଯାଇଥିଲି ଆପଣ ବି ଯାଇଥାଇ ପାରନ୍ତି ନାଇଁ ମୁଁ ଯାଉନି ନାଇଁ ଆପଣ ସେମିତି ଯାଇନାହାନ୍ତି ଭଲ ହେଇଛି ପାଦ ଖସିନି ଆପଣ ପାଣି ବହୁତ ଗୋଆର ସମୁଦ୍ର ତଟରେ ଯୋଉ ମହିଳା ମାନେ ଅଛନ୍ତି ବା ପୁରୁଷ ମାନେ ଅଛନ୍ତି ସେଠି କଣ ମହିଳା ମାନେ ଶାଢୀ ପିନ୍ଧି ଲେପ୍ଟେଇଛନ୍ତି ଯଦି ଗୋଆରେ ଯଦି ସେଠି ନିୟମ କହୁଛି ମନ୍ଦିରକୁ ଯାଉଥିବା ଲୋକ ଚିରା ଫଟା ଜିନ୍ସ ହଉ ବା ଏଇସବୁ ଜିନିଷକୁ ବାଦ ଦେଇଛି କରା ହେଇଛି କାନ୍ଧ ପାଖରୁ ପିଠି ପଟରୁ କଥା ହଉଛି ମୂଳ କଥା ହଉଛି ଯେ ଆମେ ମନରେ ଦେବ ଭାବନା ରଖିକି ଯଦି ଯିବା ପ୍ରତ୍ୟେକ ମନ୍ଦିରରେ ଶିଖ ମାନଙ୍କ ମନ୍ଦିରରେ ବୌଦ୍ଧ ମାନଙ୍କ ମନ୍ଦିରରେ ଏପରିକି ଅନେକ ଧର୍ମ ଅନୁଷ୍ଠାନ ଭିତରେ କିଏ ନାଲିଆ ପୋଷାକ ପିନ୍ଧୁଛନ୍ତି କିଏ କଳା ପୋଷାକ ପିନ୍ଧୁଛନ୍ତି ଏମିତି ବିଭିନ୍ନ ମତ ବି ଅଛି ମତବାଦ ବି ଅଛନ୍ତି ଗୁରୁ ସ୍ୱର୍ଣ୍ଣ ମନ୍ଦିରରେ ବି ଓଢ଼ଣୀ ନଦେଲେ ଯିବେନି କିନ୍ତୁ ସାର୍ ଏ ଯୋଉ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ସେମାନଙ୍କର କଣ ଭକ୍ତି ମନୋଭାବ ନାହିଁ ସେମାନଙ୍କର ପ୍ରକୃତରେ ଆଦୌ ନାହିଁ ଆଦୌ ନାହିଁ ଡ୍ରେସ୍ର ମନୋଭାବଟା ଦେଖି ଜଣା ପଡ଼ିବ ଠିକ୍ ଅଛି।